ଯେତିକି ବଦଳେଇବାର ଥିଲା ସେତିକି ବଦଳେଇ ଦେଲି ନିଜକୁ। ଏବେ ଯାହାକୁ ଅଭିଯୋଗ ଅଛି ସେ ବଦଳି ଯାଉ। ସେଇ ଲୋକ କେବେ ବି କାହାର ହୋଇନଥାନ୍ତି ଯିଏ ବନ୍ଧୁ ଆଉ ସମ୍ପର୍କକୁ ପୋଷାକ ପରି ବଦଳେଇଥାନ୍ତି। ସମ୍ପର୍କ ଭାଙ୍ଗିବା ଏହା ବି ଏକ କାରଣ ହୋଇଥାଏ। ଲୋକ ସବୁବେଳେ ଭାଙ୍ଗି ଯିବାକୁ ପସନ୍ଦ କରନ୍ତି କିନ୍ତୁ କେବେ ନଇଁ ଯାଆନ୍ତି ନାହିଁ। ବନ୍ଧୁ, ବଡ଼ ଆଶ୍ଚର୍ଯ୍ୟର କଥା ଏହା ଯେ ପଇସା ମଣିଷକୁ ଉପରକୁ ନେଇପାରେ କିନ୍ତୁ ମଣିଷ ପଇସାକୁ ଉପରକୁ ନେଇପାରେ ନାହିଁ। କାହା ଭିତରେ ଭଲ ପାଇବା ସୃଷ୍ଟି କରି ତାକୁ ଛାଡ଼ିଦେବା ସେ ମଣିଷକୁ ମାରିଦେବା ସହ ସମାନ ହୋଇଥାଏ। କ୍ରୋଧ ଆଉ ଝଡ଼ ଦୁଇଟି ଯାକ ଏକାପରି ହୋଇଥାଏ। ଶାନ୍ତ ହେବା ପରେ ଜଣାପଡ଼େ କିଏ କେତେ କ୍ଷତି କରିଛନ୍ତି। ଭଲ କଥାକୁ ପଢ଼ିବାର ଅଭ୍ୟାସ ଥିଲେ ହିଁ ଭଲ କହିବାର ଅଭ୍ୟାସ ଆପେ ଆପେ ଆସିଯାଇଥାଏ। ମନର ଭାବନା ଯଦି ସୁନ୍ଦର ଅଛି ତେବେ ସାରା ସଂସାର ସୁନ୍ଦର ଲାଗିଥାଏ। ମଣିଷ ଆଜି କି ଉନ୍ନତି କଲା ଯେ ମଣିଷ ମଣିଷକୁ ଦେଖି ଡରିବାକୁ ଲାଗୁଛି। ଚୁପ୍ ରହିବାର ଗୁଣ ଲୋକମାନଙ୍କ ପାଖରେ ଥାଇପାରେ କିନ୍ତୁ ଆମକୁ ତ ସଫା ସଫା କହିବାର ଅଭ୍ୟାସ ଅଛି। ଆଉ ବନ୍ଧୁ, ବିଶ୍ୱାସ ନ ହେଲେ ବି ଏ କଥାଟି ସତ। ଆଗରୁ ଯିଏ ବୟସରେ ବଡ଼ ହେଉଥିଲେ ସେମାନଙ୍କୁ ସମ୍ମାନ ଦିଆଯାଉଥିଲା କିନ୍ତୁ ଏବେ ଯିଏ ଧନ ସମ୍ପତ୍ତିରେ ବଡ଼ ଲୋକ ତାକୁ ସମ୍ମାନ ଦେଉଛନ୍ତି। ଅଧିକାଂଶ ସମୟରେ ଆମେ ସେହି ଲୋକଙ୍କ ଦ୍ୱାରା ନିଜର ମଜାକ ଉଡ଼େଇଥାନ୍ତି ଯାହାକୁ ଆମେ ଆମର ଦୁର୍ବଳତା କହିଥାନ୍ତି। କିଛି ଲୋକ ତ ଦୁନିଆରେ ଏଥିପାଇଁ ବଞ୍ଚିଛନ୍ତି କାହିଁକି ନା ସେ ମରିପାରିବେ ନାହିଁ। ଦୁନିଆରେ ଏହା ବି ଏକ ସତ କଥା ଯେ ଲୋକେ ସେ ପର୍ଯ୍ୟନ୍ତ ତୁମ ସାଥ ଦେବେ ଯେ ପର୍ଯ୍ୟନ୍ତ ତାଙ୍କ ସ୍ୱାର୍ଥ ଥିବ। ଯେତିକି ବଦଳେଇବାର ଥିଲା ସେତିକି ବଦଳେଇ ଦେଲି ନିଜକୁ। ଏବେ ଯାହାକୁ ଅଭିଯୋଗ ଅଛି ସେ ବଦଳି ଯାଉ, ନହେଲେ ନିଜ ରାସ୍ତା ବଦଳାଇ ଦେଉ। ତା ହାଲ ଚାଲ ବି ପଚାରିବାକୁ ଚେଷ୍ଟା କର ବନ୍ଧୁ, ଯିଏ ତୁମକୁ ସବୁବେଳେ ପଚାରିଥାଏ କି କେମିତି ଅଛ। ଯେମିତି ଅଧାରୁ ଭାଙ୍ଗି ଯାଇଥିବା ନିଦ ମୁଣ୍ଡ ବିନ୍ଧାର କାରଣ ହୋଇଥାଏ ସେମିତି ଭାଙ୍ଗି ଯାଇଥିବା ଭରସା ଜୀବନ ସାରା କଷ୍ଟର କାରଣ ସାଜିଥାଏ। ଆଉ ବନ୍ଧୁ, ସମୟ ସବୁବେଳେ ଏକାପରି ରହିନଥାଏ। ସେମାନଙ୍କୁ ବି କାନ୍ଦିବା ପାଇଁ ପଡ଼ିବ ଯିଏ ଅନ୍ୟକୁ କନ୍ଦାଉଛନ୍ତି। ସବୁବେଳେ ନୂଆ ବନ୍ଧୁ ଆଉ ପୁରୁଣା ଶତ୍ରୁ ଏମାନଙ୍କ ଠାରୁ ନିଜକୁ ସମ୍ଭାଳି କରି ରଖ। ଯିଏ ଆପଣଙ୍କ ଠିକ୍ କଥାରେ ଭୁଲ ଅର୍ଥ ବାହାର କରିଥାଏ ତାକୁ ପ୍ରମାଣ ଦେବାକୁ ଯାଇ ନିଜର ସମୟ ନଷ୍ଟ କରନ୍ତୁ ନାହିଁ। କିଛି ନ ଜାଣିଥିବା ଲୋକ ହିଁ ଜୀବନର ଆନନ୍ଦ ନେଇଥାନ୍ତି। ସବୁ କିଛି ଜାଣିଥିବା ଲୋକ ତ ଖାଲି ଚିନ୍ତାରେ ବୁଡ଼ି ରହିଥାନ୍ତି। 24 ଘଣ୍ଟାର ସମୟ ସମସ୍ତଙ୍କ ପାଇଁ ସମାନ ହୋଇଥାଏ। କିଏ ସେହି ସମୟକୁ ନେଇ ବଡ଼ ବଡ଼ କାମ କରିଦେଇଥାଏ ତ ଆଉ କିଏ ତୋର ମୋର କହି ସମୟକୁ ନଷ୍ଟ କରିଦେଇଥାଏ। ସବୁ ମଣିଷ ସେଇ ମଣିଷର କଥା ଚୁପଚାପ ଶୁଣି ନିଅନ୍ତି ଯାହାକୁ ହରେଇବାର ଡର ତାଙ୍କୁ ଅଧିକ ଥାଏ। ଏବେ ତ ସମ୍ପର୍କକୁ ସମ୍ଭାଳିବାକୁ ଯାଇ ମଣିଷ ଥକି ପଡ଼ିଲାଣି। ଏଠି କେହି ନା କେହି ଅଭିମାନ କରି ଚାଲି ଯାଉଛି। ଏମିତି ଲୋକଙ୍କ ଠାରୁ ନିଜକୁ ସମ୍ଭାଳି କରି ରଖନ୍ତୁ ବନ୍ଧୁ, ଯିଏ ଆପଣଙ୍କ ସାମ୍ନାରେ ଆପଣଙ୍କ ସାଥିରେ ଥାଏ ଆଉ ଆପଣଙ୍କ ପଛରେ ଆପଣଙ୍କ ବିରୋଧରେ ଥାଏ। ବେଳେବେଳେ ଏହା ବୁଝି ହୋଇନଥାଏ ଭଲ ମଣିଷ ସହିତ ଭାଗ୍ୟ ସବୁବେଳେ ଖରାପ ଖେଳ କାହିଁକି ଖେଳେ। ଆଉ ବନ୍ଧୁ, କଲରା ଠାରୁ ଅଧିକ ପିତା ଲୋକ ହିଁ ବିପଦରେ କାମରେ ଆସିଥାନ୍ତି ଆଉ ଚିନି ଠାରୁ ଅଧିକ ମିଠା ଲୋକ ହିଁ ବିପଦରେ ଧୋକା ଦେଇ ଯାଇଥାନ୍ତି। ଯାହାକୁ ତୁମ କଷ୍ଟର ଟିକେ ବି ଅନୁଭବ ହୁଏ ନାହିଁ ତା ପାଖରେ ଅଭିଯୋଗ କରିବା କିଛି ଆବଶ୍ୟକ ନାହିଁ। ଜୀବନ ଯେତେ ବି ଖରାପ ହେଉନା କାହିଁକି ଯେ ପର୍ଯ୍ୟନ୍ତ କେହି ନିଜ ଲୋକ ସାଥିରେ ଥାଏ ସେ ପର୍ଯ୍ୟନ୍ତ ସବୁ ଭଲ ହିଁ ଲାଗିଥାଏ। ପ୍ରତ୍ୟେକ ମଣିଷର ଦୁଇଟି କାହାଣୀ ଥାଏ। ପ୍ରଥମ ଯାହା ସେ ସମସ୍ତଙ୍କୁ ଶୁଣାଇଥାଏ, ଦ୍ୱିତୀୟଟି ହେଉଛି ଯାହା ସେ ସମସ୍ତଙ୍କ ଠାରୁ ଲୁଚାଇଥାଏ। ନୀରବତା ସବୁଠାରୁ ଭଲ ଉତ୍ତର ହୋଇଥାଏ ସେହି ମଣିଷ ପାଇଁ ଯାହାକୁ ଆପଣଙ୍କ ଶବ୍ଦର ମୂଲ୍ୟ ଜଣା ନଥାଏ। ଜୀବନରେ ନିଜେ ନିଜକୁ ମଜବୁତ କରନ୍ତୁ। ଅନ୍ୟର ଭରସାରେ ବସି ରହିବେ ତ ଆପଣ ନିଜକୁ ବର୍ବାଦ କରିଦେବେ। ଲୋକ ସବୁବେଳେ ତାକୁ ହିଁ ହରେଇବାକୁ ଡରନ୍ତି ଯିଏ ତାଙ୍କ ନିଜର ହିଁ ହୋଇନଥାଏ। ଜୀବନରେ ଆପଣ 10 ଥର ଅସଫଳ ହୁଅ, 100 ଥର
असफल हुଅ, किंतु प्रतिज्ञा कर जे निज जीवन रे जणे साधारण मनीष होई रहिबे नाही। टेंशन डिप्रेशन चिंता मनीष को सेतबेले होइथाए जेतेबेले से निज पई कम आउ अन्य मानक पई अधिक चिंता करिथाए। लोक कुहंती कि दुख कहिदेले कमी जाए, किंतु एठी तुमे जाहाको निजर दुख कहिबो से ही तार मजा नब। समस्तंको भल भाबी नेबा मनीषर सबुठु खराब अभ्यास होइथाए। आपणक पाखरे खाली पैसा थिबा दरकार बंधु, काहेकि ना एठी कहा भावना को केही सम्मान दियंती नाही। जेउ मनीष निज पाखरे थिबा जिनिसकु नेई संतुष्ट नुहे, ताकु भविष्यत रे मिलिबाकु जाउथिबा जिनिस भी संतुष्टि मिली न थाए। अन्य को जदि निज जीवन रे अधिक मूल्यवान कराइबे, तेबे तुमे तांको जीवन रे सस्ता हेबाकु लागिबो। तुमे निज आत्मसम्मान को जिते हराइबो, लोके सेते अधिक बाध्य करिवे। खराब समय आपनको दुर्बल नुहे, चैंपियन हेबा